25 ବର୍ଷର ସରକାର ଆକ୍ସନ ଉପରେ ଆକ୍ସନ ନେଇ ଆସିଥିଲେ ଚର୍ଚ୍ଚାକୁ, ହେଲେ କାହିଁକି ଆକ୍ସନ ନେଉଥିଲେ ତାହା ଆଜି ବି ବଡ଼ ପ୍ରଶ୍ନ ଘରେ। ଆଉ ଏବେ ବି ବିବାଦରେ ରହିଛି ବିଜେଡି ସରକାର, କାହିଁକି ନା ଯେଉଁମାନଙ୍କ ବିରୋଧରେ ଆକ୍ସନ ନେଇଥିଲେ ଏବେ ବି ସେମାନେ ନିଜ ଦଳର ତୁଙ୍ଗ ନେତା। ତେଣୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ସେମାନେ ହେଭିୱେଟ୍ ହେଲେ କେମିତି? ଆଉ ଏବେ ଅରୁଣ ପ୍ରତାପ ବ୍ୟୋମକେଶ ଓ ପ୍ରଣବ ବଳବନ୍ତ ରାୟଙ୍କ ପରି ନେତାଙ୍କ ବିରୋଧରେ ଏତେ ଅଭିଯୋଗ ଥିବା ବେଳେ ମୁଖିଆ କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? କାହିଁକି ହଠାତ୍ ବଦଳିଗଲା ମୁଖିଆଙ୍କ ଆକ୍ସନ ନେବାର ତରିକା? ନା ବଦଳିଛି ବିଜେଡିର ଷ୍ଟ୍ରାଟେଜି? ସରକାରଙ୍କ ପ୍ରଥମ ପାଳି ଦିବଂଗତ ନେତା ନଳିନୀ ମହାନ୍ତି, ଡାକ୍ତର କମଳା ଦାସ, ପ୍ରଶାନ୍ତ ନନ୍ଦ ପରି ନେତାଙ୍କୁ ମନ୍ତ୍ରିମଣ୍ଡଳରୁ କରାଗଲା ବହିଷ୍କାର। ଅଭିଯୋଗ ଥିଲା ଛାୟା ଦୁର୍ନୀତି, ହେଲେ ଏହି ଛାୟା ଦୁର୍ନୀତି କ'ଣ ତାହା ଏବେ ବି ଓଡ଼ିଶାବାସୀଙ୍କ ପାଇଁ ଅଜଣା। କାହିଁକି ଏହି ଛାୟା ଦୁର୍ନୀତିର ସତ ପଦାକୁ ଆଣୁନାହାନ୍ତି ସରକାର? ଏହି ଛାୟା ଦୁର୍ନୀତିର ସ୍ୱରୂପ କ'ଣ ଥିଲା? କେତେ ଟଙ୍କାର ହୋଇଥିଲା ଦୁର୍ନୀତି? ଏ ସତ କାହିଁକି ଓଡ଼ିଶାବାସୀଙ୍କ ପାଖକୁ ଆସିଲା ନାହିଁ ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଛାୟା ଦୁର୍ନୀତି ମାମଲାରେ ଆସିଥିବା ପ୍ରଶାନ୍ତ ନନ୍ଦଙ୍କୁ ଦଳ କରିଛି ସମ୍ମାନିତ, ଆଉ ଏବେ ସେ ରାଜ୍ୟସଭା ସାଂସଦ। ବିଜେଡିର ହେଭିୱେଟ୍ ମହେଶ୍ୱର ମହାନ୍ତି ଓ ଦେବାଶିଷ ନାୟକ, ଏମାନଙ୍କୁ ବି ରାତାରାତି ସେମାନଙ୍କ ପଦବୀରୁ ଦିଆଯାଇଥିଲା ଅବ୍ୟାହତି। ହେଲେ ଏହି ମାମଲା କେତେ ବାଟ ଗଲା ତାହା ବି ଏବେ ଲୋକଙ୍କ ପାଇଁ ଅଜଣା। ଡାଲି ମହାଦୁର୍ନୀତି ବିବାଦକୁ ଆସିଥିଲେ ସେତେବେଳର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ ବିରୋଧରେ ନେଲେ ଆକ୍ସନ, ମନ୍ତ୍ରୀ ପଦବୀରୁ ବିଦା ହେଲେ ପ୍ରମିଳା, ହେଲେ ତଦନ୍ତ କୁଆଡ଼େ ଗଲା ତାହା ଏବେ ବି ରହସ୍ୟ ଘେରରେ। ଆଉ ଯାହାଙ୍କ ବିରୋଧରେ ଅଭିଯୋଗ ଥିଲା ସେ ଏବେ ସରକାରୀ ଦଳର ମୁଖ୍ୟ ଛାଟିଆ। ଚାଷୀ ବିହନ କିଣା ଦୁର୍ନୀତି, ରାଜ୍ୟ ସରକାର ହେଲେ ବଦନାମ। ସେତେବେଳେ ବିବାଦକୁ ଆସିଲେ ତତ୍କାଳୀନ କୃଷି ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ମନ୍ତ୍ରିମଣ୍ଡଳରୁ ହେଲେ ବିଦା। ଆଉ ମାମଲା କେତେ ବାଟ କଲା ତାହା ଏବେ ବି ରହିଗଲା ରହସ୍ୟ। ଆଉ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଅମର ଶତପଥୀ ପରବର୍ତ୍ତୀ ସମୟରେ ସରକାରୀ ଦଳର ମୁଖ୍ୟ ସଚେତକ ଥିବାବେଳେ ଏବେ ସେ ରହିଛନ୍ତି ଦଳର ଏସିସ୍ ମ୍ୟାନେଜର। ଛାୟା ଦୁର୍ନୀତି, ମନ୍ତ୍ରୀ ପଦରୁ ମନ୍ତ୍ରୀ ବିଦା, ହେଲେ କାରଣ ଏବଂ କାର୍ଯ୍ୟାନୁଷ୍ଠାନ ଏବେ ବି ରହସ୍ୟ ଘେରରେ। ଆଉ ଯେଉଁ ଖଡ଼ଗ କ୍ଷିପ୍ର ବେଗରେ ବୁଲୁଥିଲା ତାହା ଏବେ ଭାରଶୂନ୍ୟ ନାଙ୍କଳତି ଲାଗିଛି। ଅରୁଣ ସାହୁଙ୍କ ପରିହତ୍ୟା ପ୍ରସଙ୍ଗ, ପ୍ରତାପ ଜେନାଙ୍କ ମହାଙ୍ଗା ଡବଲ ମର୍ଡର, ପ୍ରଣବ ବଳବନ୍ତ ରାୟଙ୍କ ଲଘୁ ଖଣିଜ ସାମଗ୍ରୀ ଲୁଟ୍, ଓବ୍ୟମକେଶଙ୍କ ମଦ ମୃତ୍ୟୁ ଲିଙ୍କ ଅଭିଯୋଗ ମାମଲାରେ କାହିଁକି ନିଆଯାଇନାହିଁ କାର୍ଯ୍ୟାନୁଷ୍ଠାନ? ଆଉ କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଅଭିଯୋଗରେ ଦଳରୁ କରାଯାଇଛି ବହିଷ୍କାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।